ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ବସ୍କୁ ଅପେକ୍ଷା କରି ଆମେ ଆସିଗଲୁ ଆଙ୍କୁଲି ହସ୍ପିଟାଲ। ଚିନ୍ମୟ ଭାଇ ତାର ଲେଖା ଛିଡ଼ିବ ଡାଇଲଗ୍ରୁ ଆରମ୍ଭ କରିଲା। ଏବେ ଆମେ ଲାଇନ୍ ଅପ୍ ହୋଇ ବାହାରି ପଡ଼ିଲୁ ଆଙ୍କୁଲି ଗ୍ରାମକୁ। ମ୍ୟାମ୍ଙ୍କ କହିବା ଅନୁସାରେ door to door health history collection କରିବାକୁ ବାହାରିଲୁ। ଫାଷ୍ଟ ଡୋର୍ରେ ଆମେ ଆଣ୍ଟିଙ୍କ ସହ କଥା ହେଇ ବହୁତ ଖୁସି ଲାଗିଲା। ତାଙ୍କର ହେଲ୍ଥ ହିଷ୍ଟ୍ରି, ହେଲ୍ଥ ଚେକଅପ୍, ଘରର କଣ୍ଡିସନ୍ କ'ଣ ଅଛି, କେମିତି ନାହିଁ, ସବୁ କଥା ହେଇ ଆମ ସହିତ ବହୁତ ଫ୍ରେଣ୍ଡଲି ଟାଇପ୍ ବିହେଭ୍ କଲେ, ମିଶିଲେ ଆମ ସହ। ତାଙ୍କେ ବିଜନେସ୍ କରୁଥିବା କଥା କହିଲେ ଆଣ୍ଡ ସବୁକିଛି ତାଙ୍କର ହେଲ୍ଥ କଣ୍ଡିସନ୍ ବୁଝିଲୁ। ସେମିତି ସେକେଣ୍ଡ ଡୋର୍ରେ ମିଶି ଏକ ବଡ଼ ଭାଇ ସହିତ ଆମେ ସବୁ ଇଣ୍ଟରାକ୍ସନ୍ କଲୁ। ସେ ବଡ଼ ଭାଇ ଜଣକ ବି ଫ୍ରେଣ୍ଡଲି ଆଣ୍ଡ ମୁଁ ତାଙ୍କୁ ଆଗରୁ ଜାଣିଥିବା ପରି ମୋତେ ଲାଗିଲା। ତାଙ୍କ ସହିତ ଆମେ ହେଲ୍ଥ କଣ୍ଡିସନ୍ ଉପରେ କଥା ହେଲୁ। ଆଣ୍ଟିଙ୍କର, ତାଙ୍କ ମାଆଙ୍କର ଆମର I checkup, footwear, କେମିତି କ'ଣ ହ୍ୟାଣ୍ଡ ୱାସିଂ, ଖାଇବା ପୂର୍ବରୁ ହ୍ୟାଣ୍ଡ ୱାସିଂ କରୁଛନ୍ତି କି ନାହିଁ, ଏସବୁ ବିଷୟରେ ତାଙ୍କୁ ଉପଦେଶ ଦେଲୁ। ପ୍ରାୟ 2 ଘଣ୍ଟା ଧରି ଆମେ ସମସ୍ତଙ୍କ ଘର ଡାଟା କଲେକ୍ସନ୍ କରିଲୁ ଆଣ୍ଡ ସମସ୍ତଙ୍କ ଭିଡ଼ିଓ ହେବା ପାଇଁ ସକ୍ଷମ ନୁହଁ। ରିଟର୍ଣ୍ଣ ହେବା ସମୟରେ ଆମେ ଦେଖିଲୁ ରଶ୍ମି, ଇପ୍ସିତା, ଗୀତାଞ୍ଜଳି, ଯିଏକି ବସି ମଜା କରୁଥିଲେ। ବହୁତ ଗରମ ହେଉଥିବା ଯୋଗୁଁ ଆମେ ସବୁ ଆସିଗଲୁ ଏକ ଶିବ ମନ୍ଦିରକୁ। ସେଇଠି ସମସ୍ତେ ରେଷ୍ଟ ନେଲେ। ସମସ୍ତେ ହାଇ କରିବାକୁ କହିଲି ସମସ୍ତଙ୍କୁ। ସମସ୍ତେ ଏନ୍ଜୟ କରିଲେ। ମହାପ୍ରଭୁଙ୍କ ଦର୍ଶନ କରି ସମସ୍ତେ ଯିଏ ଯାହାର ବସିଛନ୍ତି ଆଣ୍ଡ ଡାଟା କଲେକ୍ସନ୍ ଲେଖୁଛନ୍ତି। ଆଉ ଯେତିକ ସଂକ୍ରାନ୍ତିଆ ପିଲା ତାଙ୍କ ବୟଫ୍ରେଣ୍ଡ ସହିତ କଥା ହେଉଛନ୍ତି, ମାଡ଼ଗୋଳ ହେଉଛନ୍ତି। ତାଙ୍କ ବୟଫ୍ରେଣ୍ଡ ସହିତ ମାଡ଼ଗୋଳ ହେଉଛନ୍ତି, ବୟଫ୍ରେଣ୍ଡ ସହିତ କଥା ହେଉଛନ୍ତି। ଆଉ ଆମ ଅପା ତ ତାଙ୍କ ଭାଇନାଙ୍କ ସହିତ ବିଜି। ଅପା ଖାଲି ମିସ୍ ହିଁ କଲେ। ସମସ୍ତଙ୍କୁ ମୋ ଭିଡ଼ିଓରେ ଆଣିବାକୁ ଟ୍ରାଏ କରିଲି, ଯାହାକି ଆମ ୟୁଟ୍ୟୁବ୍ ବ୍ଲଗ୍ରେ ପଡ଼ିବ। ସୁମିତ, ଯିଏକି ଆମ ହ୍ୟାଣ୍ଡସମ୍ ହଙ୍କ୍, ଜଗନ୍ନାଥ ହ୍ୟାଣ୍ଡସମ୍ ହଙ୍କ୍ ଓ ସମସ୍ତ ମୋର ଫ୍ରେଣ୍ଡସ୍ ମାନେ, ଯାହାକି ବହୁତ ଖୁସି ଲାଗିଲା ଫାଷ୍ଟ ଡେ ଅଫ୍ କମ୍ୟୁନିଟି ଡ୍ୟୁଟିରେ। ଆମ କ୍ଲାସ୍ରେ ଆସିଲା ଚୁଲବୁଲି, ଯିଏକି ମୋର ଭିଡ଼ିଓ ଲାଇକ୍, ସେୟାର, ଭ୍ୟୁଜ୍ ଅଧିକ ଆସିବା ପାଇଁ ମୋତେ କହିଲା। ଆଣ୍ଡ ଆମର ଯିଏକି ପଣ୍ଡା ବାବୁ, ହାଏ କହିଲେ ବାଏ କୁହନ୍ତି, ସେ ପୁରୀ ଉପମା ଖାଇକି ଏଡ଼େ ବଡ଼ ଗଣ୍ଡି କାଢ଼ିଲେଣି। ମୁଁ ତ ନଥିଲେ କିଛି ହେବ ନାହିଁ, ସେଥିପାଇଁ ମୁଁ ବି ଟିକେ ଆସିଲି ହେରି ଆମ ଭିଡ଼ିଓରେ ଆଣ୍ଡ ଲାଇକ୍ କଲି। ଷ୍ଟାର୍ଟ ହେଇଗଲା ଆମ ଶିଲାର ଆଥଲେଟିକ୍, ଯାହାକି ସେ ରନିଂ କରି କରି ସମସ୍ତଙ୍କୁ ଗୋଟେ ଗେମ୍ ଖେଳାଉଥିଲା, ଯାହାକି ବହୁତ ମଜା ଲାଗୁଥିଲା। ପୁଣି ଥରେ ଆସିଗଲୁ ଆମେ ଆଙ୍କୋଲି ହସ୍ପିଟାଲ। ମୁଁ ମୋ ଭିଡ଼ିଓ କରିବାରେ ବ୍ୟସ୍ତ, କିଏ ହାଲିଆ ମାରିବାରେ ବ୍ୟସ୍ତ, କାହାକୁ ଗରମ ହେଉଛି, କାହାକୁ ଶୋଷ ହେଉଛି, କାହାକୁ ଭୋକ ହେଉଛି। କ'ଣ ପାଇଁ ନା ବସ୍ ଆସିବାରେ ଲେଟ୍ ହେଇଗଲାଣି। Thank you.